ଜୟ ଜଗନ୍ନାଥ, ନମସ୍କାର। ମୁଁ ହିମାଂଶୁ ବାରିକ ୱେଲକମ୍ କରୁଛି ମୋର ଗୋଟେ ମୋର ଗୋଟେ ନୁହେଁ ମୋ ଚ୍ୟାନେଲରେ BR24 ବ୍ଲଗ୍ସ। ତ ବହୁତ ଦିନ ହେଲାଣି ମୁଁ ହରିୟାଣାରୁ ଆସିଲା ପରେ ଗୋଟେ ମସ୍ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ରଖିଥିଲି ଯେଉଁଟାକି ପକାଇ ପାରିନି। ତ ସେ ଭିଡ଼ିଓର ନାଁଟା ହେଉଛି କୁରୁକ୍ଷେତ୍ର, ମାନେ ପ୍ଲେସ୍ର ନାଁ କୁରୁକ୍ଷେତ୍ର, ଯେଉଁଠି ମହାଭାରତ ଯୁଦ୍ଧ ହୋଇଥିଲା ଆମର। ତ ବର୍ତ୍ତମାନ ଆମେ ସେଇ ଭିଡ଼ିଓଟାକୁ ଦେଖିବାକୁ ଯାଉଛେ। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଇକି ଦେଖିବେ, ଆଉ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଭିଡ଼ିଓଟି ପୁରା ଲାଷ୍ଟ ଯାଇକି ଦେଖନ୍ତୁ, ବହୁତ ହି ମଜା ଲାଗିବ। ରହିଲି ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ, ୱେଲକମ୍ ଟୁ ମାଇ ନ୍ୟୁ ବ୍ଲଗ୍। ତ ବର୍ତ୍ତମାନ ଆମେ ସକାଳୁ ସବୁ ରେଡି ହେଇକି ବାହାରୁଛୁ, କୁରୁକ୍ଷେତ୍ର ଯିବୁ ମନ୍ଦିର ବୁଲିବା ପାଇଁ। ସୋ ସବୁ ଗାଧେଇ ପାଧେଇ ପୁରା ରେଡି, ଟାଇମ 7:30 ହେଲାଣି, ମାନେ ଏଇନା ସକାଳ ହେଲା, ଆଉ ବହୁତ ଥଣ୍ଡା। ତ ଯାଉଛି ଥଣ୍ଡାରେ ଗରମ ପାଣି କରି ଗାଧୁଆ ସରିଯାଇଛି, ଗାଡ଼ିବାଲା ଆସୁଛି, ସମସ୍ତେ ଘରେ ବାହାରି ଯାଇଛନ୍ତି ଅଲମୋଷ୍ଟ। ଆଉ ତ ସମସ୍ତେ ରେଡି ଯିବା ପାଇଁ, ସମସ୍ତେ ଯିବା ଟି କୁଆଡେ ଯାଉଛୁ ଆମେ? କୁରୁକ୍ଷେତ୍ର ଟା କଣ ମାନେ ମହାଭାରତର ଯୁଦ୍ଧ ହେଇଥିଲା, ଯୋଉଠି ମହାଭାରତର ଯୁଦ୍ଧ ହେଇଥିଲା କୁରୁକ୍ଷେତ୍ର। ତ ସେଇ କୁରୁକ୍ଷେତ୍ରକୁ ବର୍ତ୍ତମାନ ଆମେ ସମସ୍ତେ ବାହାରି ଗଲୁଣି। ତ ବର୍ତ୍ତମାନ ଆମେ ଯାଉଛୁ ଗାଡ଼ିରେ, ଆଉ ସିଧା କୁରୁକ୍ଷେତ୍ରରେ ପହଞ୍ଚିକି ଦେଖା ହବ। ୱାଟର ପାର୍କ କି ଜାଗା, ମାଇଣ୍ଡ ବ୍ଲୋଇଂ। ଖାଲି କୁହୁଡ଼ି ପଡିଛି ବୋଲି ଟିକେ ଭଲ ଲାଗୁନି, ନହେଲେ ଏପଟ ସେପଟ ୱାଓ, ବହୁତ ଅଚ୍ଛା ବାଲା ଜାଗା, ବହୁତ ବଢିଆ ଜାଗା। ଦେଖ ଇଏ ବାଲା ମନ୍ଦିର, ଦେଖ ୱାଓ, ନାଇଁ ଅଭି ମତଲବ ପିଛେ ବାଲା ଥା ନା ଇଏ ବାଲା, ଦେଖେ ଗୋଟେ ମନ୍ଦିର ତିଆରି ବର୍ତ୍ତମାନ ଚାଲିଛି କାମ, କେତେ ବଡ ୱାଓ, ବହୁତ ବଡ। ଅର୍ଜୁନ ଜୀ ଖେଳେ ହିଁ ଇଧର। ବର୍ତ୍ତମାନ ଆସି ପହଞ୍ଚି ଗଲୁ, କେତେ କୁହୁଡ଼ି ଦେଖୁଥିବେ, ଏପର୍ଯ୍ୟନ୍ତ ବି କୁହୁଡ଼ି କଟିନି ଆଉ କ୍ଲିୟର ଦେଖାଯାଉନି ଭିଡିଓରେ। ତ ବ୍ୟାକ୍ କ୍ୟାମେରା କରିକି ଟିକେ ଦେଖେଇ ଦଉଛି ତାର ଫାଷ୍ଟ ଏଣ୍ଟ୍ରି ଆଉ ଗେଟ୍ରୁ। ତ ଏଇଟା ହଉଛି ତା ଗେଟ୍, ଆଉ ଏଇଟା ହଉଛି ତା ଫ୍ରଣ୍ଟ। ଓକେ ଫିର୍, ତ ଏଣ୍ଟ୍ରି କରିବା। ୱାଓ, ମସ୍ତ ଜାଗା, କି ଜାଗା, ଫଟୋ ଉଠାବନି, କି ଜାଗା, ୱା ୱାଓ, କଣ ଲାଗୁଛି ଏଇଟା କଣ, ଏଇଟା ଏଇଟା କୁରୁକ୍ଷେତ୍ର ନା ଆଉ ଗୋଟେ ଅଲଗା ଅଛି? ଅର୍ଜୁନ ସେଠି ଘୋଡ଼ା ଉପରେ ବସୁଛନ୍ତି, ଦେଖାଯାଉନି, ଯିବା ସେଠି ଆମର ସବୁ ଷ୍ଟାଫ ଆସୁଛନ୍ତି। ବାବା ଚଷ ଫସା ଦେଇକି ବେଳେ ବାବୁ, ବାବା କି ଜାଗା, ୱାଓ କେତେ ସୁନ୍ଦର ଜାଗାକୁ, ଆଉ ଥଣ୍ଡା, କି ଥଣ୍ଡା। ତ ଏଇଟା ହଉଛି ମନ୍ଦିର, ଆଉ ଏ ମନ୍ଦିରରେ କଣ ଅଛି, ଦେଖିବା ବର୍ତ୍ତମାନ ମନ୍ଦିରର ପୁରା ବାହାରୁ ମାନେ ଆରମ୍ଭ କରି ପୁରା ଭିତର ଯାଏଁ ଦୃଶ୍ୟଟା ଦେଖିବା। ହଁ ଚାଲ ଚାଲ, ଜାଗାଟା ବହୁତ ମସ୍ତ ଆଉ ବହୁତ ବ୍ୟୁଟିଫୁଲ, ବହୁତ ସୁନ୍ଦର ଜାଗାଟା। ତ ଓଡ଼ିଶାରେ ଏଇଟା ପ୍ରଥମ ଭିଡ଼ିଓ ହବ କୁରୁକ୍ଷେତ୍ରର। ଏଇଟା ହଉଛି ପାଣି, ଇଚ୍ଛା ହଉଛି ଯାଇକି ଡୁବକି ଲଗେଇକି ଆସନ୍ତି, କି କୁହୁଡ଼ି, କେତେ ଥଣ୍ଡା ଏଠି, ମାନେ କଳ୍ପନା ବାହାରେ।
ତ ପୋପଟ ହେଇଗଲା ଆସିଲା ବେଳେ ମାସ୍କ କେହି ପିନ୍ଧି ନଥିଲେ ଫଟୋ ଉଠା ସରିଲା ପରେ ସବୁ ସେମିତି ପଳେଇ ଆସିଥିଲେ ତ ପଛରେ ପୋଲିସ ବି ଆହୁରି ଲୋକଙ୍କୁ ବର୍ତ୍ତମାନ ଧରୁଛି ତ ଜଣେକା 500 ଲେଖା ତ ଆମର ହେଇଗଲା କନଭେନ୍ସରେ ମୁଁ ପିନ୍ଧି ଆମେ ପିନ୍ଧିଦେଇଥିଲୁ ତ କିଛି ପିନ୍ଧି ନଥିଲେ ଭଉଣୀ ହେରିକା ସବୁ ତ ଏଠି ମାସ୍କଟା ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ହେଇଗଲାଣି ନିହାତି ତ ମାସ୍କ ଖୋଲିବା ହବନି ବି ମୁହଁରୁ ତ ଓକେ ଜାଗା ଏତେ ସୁନ୍ଦର ଜାଗା ତ ଫଟୋ ଫଟୋ ଉଠେଇବା ମଜା ନବା ଗଲା ଗଲା ବର୍ତ୍ତମାନ ଯିବା ଆମେ ମନ୍ଦିର ଭିତରକୁ ଇଏ ହଉଛି ମନ୍ଦିର କୀର୍ତ୍ତନାଙ୍କ ଭିତରକୁ ଯାଇ ଦର୍ଶନ କରିବା କାଳେ ମୋବାଇଲ ଫୋବାଇଲ ଆଲାଉ ଥିବ ନଥିବ ଭିଡିଓ କରିବା ପାଇଁ ଦେଖିବା କଣ ହଉଛି ସୁନ୍ଦର ଜାଗା ତ ସବୁଠୁ ଖୁସି ଲାଗୁଛି ଖରା ଟିକେ ଟିକେ ଆସିଯାଉଛି ଯଦି ଖରା ଆସିଯିବ ତ ମଜା ଆସିଯିବ ଫଟୋ ଉଠେଇବାର ବର୍ତ୍ତମାନ ଅର୍ଜୁନଙ୍କର ରଥ ଯିବା ଦେଖିବା ପାଇଁ ସେଠି ସମସ୍ତେ ଫଟୋ ଉଠାଉଛନ୍ତି ଟିକେ ଯିବା ସେଠିକି ଟିକେ ଫଟୋ ଉଠେଇଦେବା ସମସ୍ତେ ଫଟୋ ଉଠେଇଲା ପରେ ଯିବା ଏ ଜାଗାଟା ବି ଚାରିକର ବୁଲିବା ତ ବର୍ତ୍ତମାନ ଏଠି କିଛି ମୂର୍ତ୍ତି ତିଆରି କାମ ଚାଲିଛି ଏପଟେ ସେପଟେ ହେଇ ତ ଏଇଟା ହଁ ଏଇଟା ଯେଉଁ ଅର୍ଜୁନ ବୋଧେ ଯେଉଁ ମାରିବେ ଧନୁଷର ହରିକା ସେଇ ତାରି ବ୍ୟବସ୍ଥା ଚାଲିଛି ୱାଓ କେଡ଼େ କେଡ଼େ ସବୁ ମୂର୍ତ୍ତି କାମ ହଉଛି ଭାଇ ଏଇଟା କଣଟା ଏଠି ଦ୍ରୌପଦୀ ଗାଧୋଉଥିଲେ ତ ଦ୍ରୌପଦୀ ଗାଧୁଆ ଘର ଦେଖିବା ବର୍ତ୍ତମାନ ଦ୍ରୌପଦୀଙ୍କ ଗାଧୁଆ ଘର ତ ଏଇଟା ହଉଛି ଦ୍ରୌପଦୀଙ୍କ କୂଅ ଯୋଉଟା କି ଗାଧୁଆ ଘର ଏଇଟା ତ ଦ୍ରୌପଦୀ ଏଇଠି ଗାଧାନ୍ତି ତ କେତେ ସୁନ୍ଦର ସୁନ୍ଦର ଜାଗା ଆପଣ ଦେଖିବେ ଏଇଠି ତ ବୁଲି ବୁଲି ଟାଇମ ପଳେଇଲାଣି ତ ସବୁ ଜିନିଷ ଦେଖିଲା ପରେ ଏଇ ଗୋଟେ ଜିନିଷ ହଉଛି ଦେଖିଲୁ ବହୁତ ପୁରା ଓରିଜିନାଲ ଜିନିଷ ଯୋଉଟା କି ଆଗରୁ ଥିଲା ଦ୍ରୌପଦୀ ଆସି ଗାଧୋଉଥିଲେ ଏଇ ଜାଗାରେ ଆଉ ଏଇ ଜାଗାଟା ପୁରା ଓରିଜିନାଲ ସେମିତି ହେଇଛି ଅଲଗା ସବୁ ହ୍ୟାଣ୍ଡମେଡ୍ କାମ ହେଇଛି କିନ୍ତୁ ଏଇ ଗୋଟେ ଜାଗା ପୁରା ଓରିଜିନାଲ ଏବେ ବି ସେମିତି ହେଇକି ଅଛି ଦେଖନ୍ତୁ ଏଇଟା ହଉଛି ପୁରା ଓରିଜିନାଲ ଦ୍ରୌପଦୀଙ୍କ ଗାଧୁଆ ଘର ଆଉ ସେଇଟା ବୋଧେ ଭାଇ କୂଅ ଆଉ ହଉଛି ସେଇ କୂଅରୁ ଦ୍ରୌପଦୀ ପାଣି କାଢିକି ଗାଧୋଉଥିଲେ ଦେଖିପାରୁଥିବେ ଏଇଟା ହଉଛି ସେଇ କୂଅ ଯୋଉ କୂଅରୁ ଦ୍ରୌପଦୀ ପାଣି କାଢିକି ଗାଧୋଉଥିଲେ ଆଉ ଏଇଟା ହଉଛି ତାଙ୍କ ଗାଧୁଆ ଘର ତ ଆସନ୍ତୁ ଏବେ ଦେଖିବା ଜଗନ୍ନାଥ ମନ୍ଦିର ଯୋଉଠି ଏଠି କୁହନ୍ତି କି ଜଗନ୍ନାଥଙ୍କର ହାତ ଅଛି ବୋଲି ତ ଚାଲନ୍ତୁ ଦର୍ଶନ କରିନେବା ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉଟାକି ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ କିଛି ଚାଲନ୍ତୁ ଦେଖିବା ଇଏ ତ ସବୁ ଠାକୁର ମୂର୍ତ୍ତି ଆଉ ଏବେ ଦେଖିବା ଜଗନ୍ନାଥ ଆମେ ଓଡ଼ିଶାବାସୀ ଦେଖିଲେ ଜଗନ୍ନାଥ ଆଉ କଣ ଏଠାରୁ ବଡ ଜିନିଷ ଅଛି ପ୍ରଭୁ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ଏଠାରୁ ଆଉ ବଡ ଜିନିଷ କଣ ଅଛି ସେତେବେଳେ ଓଡ଼ିଶାବାସୀଙ୍କ ପାଇଁ ଜଗନ୍ନାଥ ହିଁ ସବୁକିଛି ପ୍ରଭୁ ଜୟ ଜଗନ୍ନାଥ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଯୋଉଠି ଗୀତା ପାଠ ହେଇଥିଲା ସେ ଜାଗାରେ ପହଞ୍ଚିଗଲୁ ତ ସେ ଜାଗାରେ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଭିଡ଼ିଓ ଦେଖେଇ ଦଉଛି ଆଉ ଦେଖଉଛି ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ତ ଏଇଟା ହଉଛି ସେଇ ଜାଗା ଯୋଉ ଜାଗାରେ ଗୀତା ପାଠ ହେଇଥିଲା ଏଇଟା ଟୋଟାଲଟା ଆମେ ଏଇନା ବୁଲିବା ଦେଖିବା ଆଉ ଭିତରକୁ ଯିବା ଆଉ ଦେଖିବା ଆସିଗଲା ଟୋଟାଲି ଜାଗାଟା ମସ୍ତ ଜାଗା ହେଇଛି ବ୍ୟୁଟିଫୁଲ ଆରି ଭିତରେ ହେଇଥିଲା ଗୀତା ପାଠ ଏଇନା ଟୋଟାଲି ଆମେ ବୁଲିବା ଏଣ୍ଟାୟାର ଦେଖିବା ଭ୍ୟୁ
ଇଏ ହଉଛି ଭଗବାନ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ, ଯୋଉଟାକି ଦେଖେଇଥିଲେ ଭଗବାନ ଅର୍ଜୁନଙ୍କୁ ତାଙ୍କ ବିଶ୍ୱରୂପ ଦର୍ଶନ କରାଇଥିଲେ ପ୍ରଭୁ। କେତେ ସୁନ୍ଦର ଜାଗା, ଆହୁରି ବି କାମ ହଉଛି, ଏଇଟା କାମ ହଉଛି, ସେ ଭିତରେ ଆହୁରି 1, 2, 3, 4 ମାନେ ଆହୁରି କାମ ହଉଛି, ମାନେ ମିନିମମ ଆର ବର୍ଷକୁ ଭାବିଛି ଆସିବି ବୋଲି ହେଇଯିବ, ଏଠି ବି କାମ ହଉଛି। କେତେ ସୁନ୍ଦର ଜାଗା ଆଉ ଏତେ ସୁନ୍ଦର ରେଡ଼ି ସବୁ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୀତା ଶିଖଉଥିଲେ, ମାନେ ଗୀତା ପାଠ ଯେତେବେଳେ ଆସିଥିଲେ, ଗୀତା ବିଷୟରେ ଶିକ୍ଷା ଦଉଥିଲେ, ତ ଏଇଟା ହେଇଥିଲା ସେଇ ଜାଗା ଯୋଉ ଜାଗାରେ ଭଗବାନ ଶ୍ରୀକୃଷ୍ଣ ଏଠି ଗୀତା ଶିଖଉଥିଲେ। ଯା ହଉ, ବହୁତ ସୁନ୍ଦର ଜାଗା, ଭଗବାନଙ୍କ ଦୟାରୁ ମିଳିଲା ଏଭଳି ଜାଗା ଆସିବା ପାଇଁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ତାରାମଣ୍ଡଲ ଦେଖିବା ପାଇଁ, ଆଉ ଏଠି ଟିକେ ଚା ପିଇବା। ଆଉ ଜାଗାଟା ବି ବହୁତ ବଢିଆ ହେଇଛି ଆର, ଏଇଟା ଗେଟ୍, ଆଉ ଏଇଟା ହଉଛି ତାର ଏଣ୍ଟ୍ରି ଭିତରକୁ, ସୋ ପାଇଁ ଟିକେଟ ବି ଲାଗୁଛି। ମେନ୍ ଜିନିଷ ଯୋଉଟା ଭିତରକୁ ଯାଇଥିଲା ସେଟା ତ ବନ୍ଦ ଅଛି, ବାକି ବାହାର ବଗେରା ସବୁ ଦେଖିଦବା। ଆଉ ଯିବା ବର୍ତ୍ତମାନ ଦେଖିବା ପାଇଁ, ଆମେ ଯାଉଛୁ ବର୍ତ୍ତମାନ ଭିତରକୁ, ଭିତରେ ଦେଖିବା କଣ ଅଛି, କଣ ସିଷ୍ଟମ, କଣ ନାହିଁ। ଇଏ ହଉଛି ତ ସିଷ୍ଟମ, ତ ଏଇଟା ହଉଛି ଗୋଟେ ଓଜନ ମେସିନ। ତ ଏଇଟା ହଉଛି ଆମର ଏର୍ଥ, ପୃଥିବୀ ଉପରେ ଆମର ଓଜନ ଦେଖେଇବ। ଆଉ ଏଇଟା ହଉଛି ପ୍ଲାନେଟ, ମାନେ ଆମର ଯେତିକ 9 ଗ୍ରହ, ସେ 9 ଗ୍ରହରେ କୋଉ ଗ୍ରହରେ କେତେ କଣ ୱେଟ ଦେଖେଇବ, ଏଇଟା ହଉଛି 9 ଗ୍ରହ। ଦେଖନ୍ତୁ, ଆର ବର୍ତ୍ତମାନ ଅଛି ପୃଥିବୀରେ 60, ଆଉ ଏପଟେ ଅର୍ଥ, ଏପଟ ମାଇଲୁ ଆମର ଗୋଟେ ମାରାଧର ମାର୍ସ ମାରିଦେ। ତ ଦେଖନ୍ତୁ ବର୍ତ୍ତମାନ ମାର୍ସରେ ହଉଛି 22 କିଲୋ, ତ ଏଇଟା ହଉଛି ମାର୍ସର। ତ ଏଇ ଟାଇପ୍ର ହଉଛି ଓଜନ, କୋଉ ଗ୍ରହରେ କେତେ ୱେଟ ହବ ଏଇଟା ଜଣା ପଡିବ ଏଠି। ତ ଇଏ ହଉଛନ୍ତି କଳ୍ପନା ଚାଉଲ, ଯିଏ ଆମର ଫାଷ୍ଟ ମଙ୍ଗଳ ଗ୍ରହକୁ ଯାଇଥିଲେ, ଚନ୍ଦ୍ରକୁ ଆସିଲା ବେଳେ ଯାହାଙ୍କର ଡେଥ ହେଇଥିଲା। କଣ କହିବି, ଆଉ କିଛି ଶବ୍ଦ ନାହିଁ କହିବା ପରେ, ମାନେ ଆକୁ ଦେଖିସାରିଲା ପରେ ଆଉ ମୁହଁରୁ କିଛି ଶବ୍ଦ ହିଁ ବାହାରୁନି କି ଆ ବିଷୟରେ କିଛି କହିବି, ଆଇ ଆମ୍ ସ୍ପିଚ୍ ଲେସ୍। ଏଭଳି ଦୃଶ୍ୟ ଦେଖିଲା ପରେ ଆଉ କଣ ଇଚ୍ଛା ହବ କହିବା ପାଇଁ, ୱାଓ, ମତଲବ ୱାଓ, ଆଉ କିଛି ନାହିଁ ଶବ୍ଦ ହିଁ କହିବା ପାଇଁ। ଆଉ ଗୋଟେ ବହୁତ ବଢିଆ ଜିନିଷ ଯୋଉଟା କି ନିଜ ଆବାଜ ନିଜକୁ ଶୁଣାଇ ଦବ, ଆଉ ଏଇଟା ବି ବହୁତ ବଢିଆ ହେଇଛି। ବର୍ତ୍ତମାନ ଆମର ଏଠି ଖାଇବା ବ୍ୟବସ୍ଥା ପୁରା ରେଡି ହେଇଛି, ତ ଆମେ ଏଇନା ସମସ୍ତେ ଖାଇବା ଏଠି। ଆଉ ମସ୍ତ ଜାଗା, ଜାଗା ଦେଖି ପେଟ ପୁରିଯାଉଛି, ଭୋକ ଆଉ କଣ କରିବ, ଯାହା ବି ହଉ, ତ ଥୋଡ଼ା ବହୁତ ଖାନା ଖାଲେଙ୍ଗେ ଅର୍ କ୍ୟା। ତ ବର୍ତ୍ତମାନ ଖିଆ ପିଆ ସରିଯାଇଛି ପୁରା, ଆଉ ଖାଇସାରିକି ବର୍ତ୍ତମାନ ଭାବୁଛୁ ଆଉ ଗୋଟେ ଜାଗାକୁ ଯିବୁ ବୋଲି। ତ ଯାଉଛୁ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଯିବା ପାଇଁ ପ୍ଲାନ୍ କରୁ, କୁଆଡ଼େ ଯିବା ଦେଖିବା। ତ ଏଭଳି ଜାଗା ତ ଲାଇଫ୍ରେ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ଆଉ ବହୁତ ଖୁସି ଲାଗିଲା, ଦେଖିବା ଆଉ କେଉଁ ଜାଗାକୁ ଯିବା। ତ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଭୀଷ୍ମକୁଣ୍ଡ ପାଖରେ, ବ୍ୟାକ୍ କ୍ୟାମେରାରେ ଦେଖାଉଛି ଭୀଷ୍ମକୁଣ୍ଡ। ତ ଏଇଟା ଭୀଷ୍ମକୁଣ୍ଡ ଆଉ ବାଣ ଗଙ୍ଗା, କ୍ୟା ଇସମେ ବାରେ ତ ଇତନା ଜ୍ୟାଦା କୁଛ ନେଇ ଜାନ୍ତା, ଫିର ଦେଖତେ ହେଁ କ୍ୟା ବଙ୍କୁଲି ବାଡ଼ି। ହଁ, କଫି ବଢିଆ ଜାଗା ହେ, ଏକଦମ ଝକାସ। ଇରେ ବାପରେ ଶ୍ରୀରାମ, ଜୟ ବଜରଙ୍ଗ ବାଲି, ବଜରଙ୍ଗ ବାଲି କା ଇତନା ବଡ଼ା ମନ୍ଦିର, ଦେଖ ଦେଖ ଯୋ କାଚ କା ଘର ହେ ନା, ଓ ଵାଲା ହେ ହନୁମାନ ଜୀ କା, ଫିର ଚାଲତେ ହେଁ ଉଧର ଭୀଷ୍ମ ଦ୍ୱାର। ଏଇଟା ହଉଛି ଭୀଷ୍ମ ଦ୍ୱାର, ତ ଯିବା ବୁଲିବା ଆଜି ପୁରା ମହାଭାରତ ମୋ ମୋବାଇଲରେ। ଏଇଗୁଡ଼ା ଭୀଷ୍ମକୁଣ୍ଡ,
ଏଗୁଡା ହଉଛି ଭୀଷ୍ମ କୁଣ୍ଡ ଏ ନା ନା ଏଠି ମରିକି ପଡ଼ୁଛନ୍ତି ଯୋଉ ଇଏ ଦେଖଉଛି ଆଉ ଗୋଟେ ଜିନିଷ ତ ଅର୍ଜୁନ ବାଣ ସଜ୍ଜା କଣ ଏଟା ତିଆରି କରିଥିଲେ ଭୀଷ୍ମଙ୍କ ପାଇଁ ତ ଏଇଟା ହଉଛି ଭୀଷ୍ମ ସେ ତ ମରି ଯାଇଛନ୍ତି ନା କଣ ମୁଁ ତ ମହାଭାରତ ବିଷୟରେ ଏତେ ଜାଣିନଥିଲି କେମିତି ଏଇଟା ଜାଣିଥିଲି ଯେ ଏଇଟା ଯୋଉ ଇଏ ହେଇଥିଲା ବାଣ ସଜ୍ଜାରେ ଭୀଷ୍ମ ଶୋଇଛନ୍ତି ଆଚ୍ଛା ଚାଲ ବାଣ ସଜ୍ଜାରେ ଭୀଷ୍ମ ଶୋଇଛନ୍ତି ସେ ହେଲେ ଅର୍ଜୁନ ତ ଆର ନା ବାଣଗଙ୍ଗା ଏଥିପାଇଁ ଦିଆହେଇଛି ଅର୍ଜୁନ ଯେତେବେଳେ ଚିରସଜ୍ୟାରେ ଶୋଇଥିଲେ ଭୀଷ୍ମ ତ ଅର୍ଜୁନ ଏଇ ଆରି ଭିତରେ ବାଣ ମାରିକି ପାଣି ବାହାର କରୁଥିଲେ ତ ସେଥିପାଇଁ ଆର ନା ଦିଆହେଇଛି ବାଣଗଙ୍ଗା ଜାଗାଟା ବି ବହୁତ ବଢିଆ ହେଇଛି ତ ଏବେ ଆମେ ଦେଖିବା 30 ଫୁଟର ଥିବା ଜୟ ବଜରଙ୍ଗ ବାଲି ହନୁମାନ ମନ୍ଦିର ତ ଆମ ହନୁମାନଙ୍କୁ ଟିକେ ଆଗେ ଦର୍ଶନ କରିବା ଜୟ ବଜରଙ୍ଗ ବାଲି ମହାବୀର କି ଜୟ ଇଏ ହଉଛି ସବୁଠାରୁ ବଡ ହନୁମାନ ମନ୍ଦିର ଜୟ ବଜରଙ୍ଗ ବାଲି ଆମେ ଆସି ପହଞ୍ଚିଗଲୁ ଭଦ୍ରକାଳୀ ମନ୍ଦିର ଆଉ ଭଦ୍ରକାଳୀ ମନ୍ଦିର ବୁଲିବା ଦେଖିବା ଆଉ କଣ ଅଛି ଏଠି ଦେଖିବା ସେଇଟା ହଉଛି ତାର ଗେଟ୍ ସେ ଗେଟ୍ରେ ଆମେ ଆସିଲୁ ଏଣ୍ଟ୍ରି ଏଠି ଗାଡ଼ି ପାର୍କିଂ ପାଇଁ ଜାଗା ଅଛି ସେପଟେ ଗୋଟେ ମନ୍ଦିର ତିଆରି ହଉଛି ବହୁତ ବଡ଼ ମନ୍ଦିର ଏଠି ଗୋଟେ ବହୁତ ବଡ଼ ମନ୍ଦିର ଏଠି ବି ଲଗଭଗ କାମ ଚାଲିଛି ତ ଆସିଗଲୁ ମା କାଳୀ ମନ୍ଦିର ତ ଏଇଟା ହଉଛି ମାଙ୍କ କାଳୀ ମନ୍ଦିର ଆଉ ସବୁଠାରୁ ବଢିଆ ଜାଗା ହଉଛି ଆଇ ଲଭ୍ ସବୁଠି ଲେଖା ହେଇଗଲାଣି ଏଠି ବି ଲେଖା ହେଇଯାଇଛି ବହୁତ ବଢିଆ ଏଇଟା ହଉଛି ମା ଭଦ୍ରକାଳୀଙ୍କ ପୀଠ ଆଉ ଉପରେ ବି ଯିବା ପାଇଁ ବାଟ ଅଛି ସେପଟେ ତ ବହୁତ ସୁନ୍ଦର ହେଇଛି ମାଙ୍କର ଏଇଟା ହଉଛି ପାଦ ଏଠି ବି ଠାକୁରଙ୍କର ମୂର୍ତ୍ତି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଓଂ ନମଃ ଶିବାୟ ଚାଲ ତ ବର୍ତ୍ତମାନ ଯିବା ବର୍ତ୍ତମାନ ଉପରକୁ ଆସିଲେ ଆଉ ଉପରେ ଦେଖିବା କଣ ହେଇଛି କେମିତି କଣ ଓଂ ନମଃ ଶିବାୟ ଓଂ ନମଃ ଶିବାୟ ଓଂ ନମଃ ଶିବାୟ ବହୁତ ବଢିଆ ବହୁତ ଅନ୍ଧାର ଭିତରେ ବାପରେ ତ ବହୁତ ଛୋଟ ଜାଗା ଏଇଟା ଆଉ ଆ ଭିତରେ ଅଛି ବାହାରିବା ପାଇଁ ବାଟ ଆରେ ମିରର କୋଉଠି ଦେଖାଯାଉଛି ସାମ୍ନାରେ ଏଇଟା ଦେଖିପାରିବା ତ ଇଏ ହଉଛି ସିଂହ ଗୁମ୍ଫା ଆଉ ଏଇଟା ହଉଛି ଏଠି ମା ପାର୍ବତୀ ମା ଆଉ ଶିବ ତ ଏଠି ହଉଛି ଟାଇଗର ଦେଖିବା ଏବେ ବାଘ ପୁରା ଓରିଜିନାଲ ଦେଖାଯାଉଛି ଖତରନାକ କତାଇ ଜେହେର ତ ବହୁତ ସୁନ୍ଦର ଜାଗା ଏଇଟା ହଉଥିଲା ସେ ଛାତର ଉପର ତ ଯିବା ବର୍ତ୍ତମାନ ଏପଟେ ଆଉ ଦେଖିବା ଆଉ ଯେମିତି ହବ ବହୁତ ବୁଲା ବି ହେଇଗଲାଣି ତ ଏଇଟା ହଉଛି ଚକ୍ର ଭ୍ୟୁ ଯୋଉ ଚକ୍ର ଭ୍ୟୁରେ ଅଭିମନ୍ୟୁ ଫସିଥିଲେ ଏଇଟା ହଉଛି ସେଇ ଚକ୍ର ଭ୍ୟୁ ଯୋଉଥିରେ କି ଅଭିମନ୍ୟୁ ଫସି ଯାଇଥିଲେ ତାର ଏଇଟା ହଉଛି ଦ୍ଵାର ପ୍ରବେଶ ଦ୍ଵାର ଏପଟେ ଅଭିମନ୍ୟୁ ଫସି ଯାଇଥିଲେ ଏଇ ଚକ୍ର ଭ୍ୟୁରେ
ତ ବର୍ତ୍ତମାନ ଆସି ପହଞ୍ଚିଲୁ ଘରେ, ବହୁତ ଟାୟାର୍ଡ ଆଉ ଅବସ୍ଥା ପୁରା ବେହାଲ ହେଇଯାଇଛି ବୁଲି ବୁଲି। ଆଉ ସେମିତି ବି କିଛି ଖିଆ ପିଆ ବି ହେଇନଥିଲା, ହାଲକା ଫୁଲକା ଖାଇବା ହେଇଥିଲା। ଓକେ, ତ ବର୍ତ୍ତମାନ ଟିକେ ରେଷ୍ଟ ନବା ଆଉ ଭିଡ଼ିଓ ପୁଣି ଏଡିଟ୍ ହବ। ତ ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟି ଏଡିଟ୍ ରଖୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ସେୟାର କରନ୍ତୁ, ଆପଣ ଫ୍ୟାମିଲିକୁ ଦେଖାନ୍ତୁ, ଆପଣ ଦେଖନ୍ତୁ। ଆଉ କାରଣ ହୁଏତ ଆମ ଓଡ଼ିଶାରେ ବି ଏମିତି କେହି ବି ଦେଖିନଥିବେ, କେହି ତ ଆସିନଥିବେ ଭିଜିଟ୍ କରିବା ପାଇଁ। ଆଇ ହୋପ୍ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ସୋ ଥ୍ୟାଙ୍କ ୟୁ, ଟାଟା, ବାଏ।